Hello everyone, welcome to SS Odia Tutorial. ଆଜି ଆମେ ପତାକା ଉତ୍ତୋଳନ ଗଳ୍ପର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଅପସନ୍ ହେଉଛି 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ସଠିକ୍ ଉତ୍ତର 14 ଅଗଷ୍ଟ 1947ର ରାତିର କଥା କହିଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ସଠିକ୍ ଉତ୍ତର ରାୟ ବାହାଦୁର ଉପାଧି ପାଇଥିଲେ। "ଜୟ ସ୍ୱାଧୀନ ଭାରତ କି ଜୟ" ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରିଥିଲା? ବନ୍ଧୁକ ଗୁଳି ରୂପେ, ସୁତୀକ୍ଷ୍ଣ ଶର ରୂପେ, ସୁତୀକ୍ଷ୍ଣ ଶଳାକା ରୂପେ, ସୁତୀକ୍ଷ୍ଣ ଛୁରିକା ରୂପେ। ସଠିକ୍ ଉତ୍ତର ହେଉଛି ସୁତୀକ୍ଷ୍ଣ ଶଳାକା ରୂପେ, ଯାହାକି "ଜୟ ସ୍ୱାଧୀନ ଭାରତ କି ଜୟ" ଧ୍ୱନି ରାୟ ବାହାଦୁରଙ୍କୁ କ'ଣ କରିଥିଲା ନା ବିଦ୍ଧ କରୁଥିଲା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ଦୋହଲ୍ଲା। ସଠିକ୍ ଉତ୍ତର କୋଳାହଳ। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। ସଠିକ୍ ଉତ୍ତର ପଟୁଆରର ଅଗ୍ରଣୀ ବିଜୟ ଥିଲେ। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା, ସନନ୍ଦପତ୍ର। ସଠିକ୍ ଉତ୍ତର ହେଉଛି ଡ୍ରୟର ଚେଷ୍ଟ। ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ସଠିକ୍ ଉତ୍ତର ଅରୁଣ। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। ସଠିକ୍ ଉତ୍ତର ସନନ୍ଦପତ୍ର। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ସଠିକ୍ ଉତ୍ତର 1923। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା, ଜାଲିଆନାୱାଗ, ୱାଧା, ସାବରମତୀ। ସଠିକ୍ ଉତ୍ତର ଚୌରି ଚୌରା ବିପ୍ଳବ ପରେ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ସଠିକ୍ ଉତ୍ତର ସ୍ୱାଧୀନତା। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ବୁଟ୍, ଚାବୁକ। ସଠିକ୍ ଉତ୍ତର ପିସ୍ତଲ ବା ବନ୍ଧୁକ। ରାୟବାହାଦୁରଙ୍କର ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ସଠିକ୍ ଉତ୍ତର ଅପର୍ଣ୍ଣା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ସଠିକ୍ ଉତ୍ତର ଶ୍ରୀରାମଚନ୍ଦ୍ର। ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? National Jack, Federal Jack, Union Jack, States Jack. ସଠିକ୍ ଉତ୍ତର ୟୁନିୟନ୍ ଜ୍ୟାକ୍। ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳହୁଳି। ସଠିକ୍ ଉତ୍ତର ଶଙ୍ଖଧ୍ୱନି ଶୁଣି। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25, 22। ସଠିକ୍ ଉତ୍ତର 25। ରାତିସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। ସଠିକ୍ ଉତ୍ତର ସ୍ୱାଧୀନତା ଉତ୍ସବ। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈଙ୍କୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। ବିଜୟ ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି। ଶେଷ ପ୍ରଶ୍ନ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମମାଳୀକୁ, ଅରୁକୁ, ବିଜୁକୁ। ସଠିକ୍ ଉତ୍ତର ବିଜୁକୁ। ଏ ଥିଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.